ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ଭେଜ୍ ଚାଉମିନର ରେସିପି। ଏହି ଚାଉମିନକୁ ବନେଇବା ବହୁତ ସହଜ ହେଇଥାଏ। 10 ମିନିଟ୍ରେ ରେଷ୍ଟୁରାଣ୍ଟ ପରି ଭେଜ୍ ଚାଉମିନ ତିଆରି ହେଇଯାଇଥାଏ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏହି ଚାଉମିନକୁ ବନେଇବା ପାଇଁ ମୁଁ ଏଇଠି କିଛି ଭେଜିଟେବଲକୁ ଚପ୍ କରିକି ନେଇଛି। ଗାଜର, ବନ୍ଧାକୋବି, ଦୁଇ କଲର୍ର କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଏସବୁକୁ ଆମେ ସାଇଡ଼୍ରେ ରଖିବା। ମୁଁ ଏଇଠି ପତଳା ସାଇଜ୍ର ନୁଡ଼ଲ୍ସ ନେଇଛି। ଆପଣ ଆପଣଙ୍କ ହିସାବରେ ନୁଡ଼ଲ୍ସର କ୍ୱାଣ୍ଟିଟି କମ୍ ନହେଲେ ବେଶୀ କରିପାରିବେ। ନୁଡ଼ଲ୍ସ ଏଇଠି ଲମ୍ବା ଥିଲା, ସେଇଥିପାଇଁ ମୁଁ ଏଇଠି ଦୁଇ ଖଣ୍ଡ କରିନେଉଛି। ଏଇ ନୁଡ଼ଲ୍ସକୁ ମୁଁ ଏବେ ଗରମ ପାଣିରେ ପକାଇବି। ଗ୍ୟାସ୍ ଉପରେ କଡ଼େଇରେ 3ରୁ 4 ଗ୍ଲାସ୍ ପାଣିକୁ ମୁଁ ଗରମ କରିନେଇଥିଲି। ଏଥିରେ 1 ଚାମଚ ଲୁଣ, 2 ଚାମଚ ତେଲ ପକାଇବା। ପାଣି ଭଲସେ ଗରମ ହେଲା ପରେ ହିଁ ଆମେ ନୁଡ଼ଲ୍ସକୁ ପକାଇବା ଆଉ 3ରୁ 4 ମିନିଟ୍ ଯାଏଁ ୟାକୁ ଆମେ କୁକ୍ କରିବା। 80% ଯାଇ ୟାକୁ ଆମେ କୁକ୍ କରିବା। ତାହେଲେ ଚାଉମିନକୁ ଫ୍ରାଏ କରିବା ସମୟରେ ଖିଲା ଖିଲା ହେଇଥାଏ, ମାନେ ଗୋଟି ଗୋଟି ହେଇକି ଥାଏ। ଏବେ 3ରୁ 4 ମିନିଟ୍ ଏଇଠି ହେଇଯାଇଛି। ଏବେ ଏଥିରୁ ଗୋଟେ ଚାଉମିନ ହାତରେ ଏଭଳି ନେଇକି ଚେକ୍ କରିନେବା। ଧରୁ ଧରୁ ଇଏ ଖଣ୍ଡ ହେଇଯାଉଛି, ତାହେଲେ ଆମର ଚାଉମିନ ଭଲସେ ବଏଲ୍ ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବା, ମାନେ ପାଣିକୁ ଅଲଗା କରିନେବା। ଏବେ ବଏଲ୍ ହେଇଥିବା ନୁଡ଼ଲ୍ସକୁ ଆମେ ପଙ୍ଖା ପବନରେ 5 ମିନିଟ୍ ଯାଏଁ ଛାଡ଼ିଦେବା। ତାହେଲେ ଇଏ ଚିପକା ଚିପକା ହେଇନଥାଏ, ମାନେ ଷ୍ଟିକି ହେଇନଥାଏ। ଏବେ ଗୋଟେ ଛୋଟ ବାଉଲରେ 2 ଚାମଚ ଟମାଟୋ ସସ୍ ପକାଇବା, 1 ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବା, 2 ଚାମଚ ଡାର୍କ ସୋୟା ସସ୍ ପକାଇବା। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବଦଳରେ ରେଡ଼୍ ଚିଲି ସସ୍ ବି ନେଇପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଆମେ ଭଲସେ ଗରମ କରିବା। ଆପଣ ଯଦି ନନ୍ଷ୍ଟିକ୍ କଡ଼ାଇ କିମ୍ବା ତାୱାରେ ଚାଉମିନକୁ ତିଆରି କରିଥାନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣ ଆଲୁମିନିୟମ କଡ଼େଇରେ ଚାଉମିନକୁ ତିଆରି କରିଥାନ୍ତି, ତାହେଲେ ପ୍ରଥମେ କଡ଼େଇକୁ ଭଲସେ ଗରମ କରିବେ। ତାପରେ ସେଥିରେ ତେଲ ପକାଇକି ଭଲସେ ଗରମ କରିବେ। ତେଲକୁ କଡ଼େଇରେ ଏଭଳି ଚାରିପଟେ ସ୍ପ୍ରେଡ଼୍ କରିନେବେ। ତାହେଲେ ଚାଉମିନ ଫ୍ରାଏ କରିବା ସମୟରେ କିଛି ବି ଲାଗିନଥାଏ, ଚିପକି ନଥାଏ। ଏଇଠି ମୁଁ 3ରୁ 4 ଚାମଚ ତେଲକୁ ଗରମ କରିଥିଲି। ଏଥିରେ 2 ଚାମଚ ଛୋଟ କଟା ହେଇଥିବା ରସୁଣ ଆଉ 1 ଚାମଚ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ରସୁଣ ଆଉ କଞ୍ଚା ଲଙ୍କାକୁ ହାଲକା ଆମେ ଭାଜି ନେବା। ତାପରେ ଲମ୍ବା ଲମ୍ବା କଟା ହେଇଥିବା ପିଆଜ, ଲମ୍ବା ଲମ୍ବା କଟା ହେଇଥିବା ଗାଜରକୁ ପକାଇକି 20ରୁ 30 ସେକେଣ୍ଡ ଯାଏଁ ଏସବୁକୁ ଆମେ ଭାଜି ନେବା। ହାଲକା ସଫ୍ଟ ହେଇଯିବ। ତାପରେ ଏଥିରେ ଆମେ ଲମ୍ବା ଲମ୍ବା କଟା ହେଇକି ରଖା ହେଇଥିବା ବନ୍ଧାକୋବିକୁ ପକାଇବା। ଲାଲ କଲର୍ର କ୍ୟାପ୍ସିକମ୍ ଆଉ ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ ପକାଇବା। ଆପଣ ଚାହିଁଲେ ଏଥିରେ ୟେଲୋ କଲର୍ର ବି ପକାଇ ପାରିବେ, ନହେଲେ ଖାଲି ଗ୍ରୀନ୍ କଲର୍ର ବି ପକାଇ ପାରିବେ। କଲରଫୁଲ୍ ଲାଗିବା ପାଇଁ ମୁଁ ଏଇଠି ଅଲଗା ଅଲଗା କଲର୍ର ପକାଇଛି କ୍ୟାପ୍ସିକମ୍। ହାଇ ଫ୍ଲେମ୍ରେ ଆମେ ଆକୁ 30 ସେକେଣ୍ଡ ଯାଏଁ ଭାଜି ନେବା। ପରିବାକୁ ବେଶୀ ସମୟ ଯାଏଁ ଆମେ କୁକ୍ କରିବାନି, ନହେଲେ ତା'ର କ୍ରଞ୍ଚିନେସ୍ ପଳେଇ ଯାଇଥାଏ ଆଉ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ଏଥିରେ ମିକ୍ସ କରିକି ରଖିଥିବା ସସ୍କୁ ପକାଇବା। ହାଇ ଫ୍ଲେମ୍ରେ ସବୁ ପ୍ରୋସେସ୍କୁ ଆମେ କରିବା, ତାହେଲେ ଆମର ଚାଉମିନ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ବଏଲ୍ ହେଇଥିବା ନୁଡ଼ଲ୍ସକୁ ପକାଇବା। ଏଭଳି ହାତରେ ଅଳ୍ପ ଅଳ୍ପ ନେଇକି ପକାଇବା। ଏବେ ଦୁଇଟି ଚାମଚ ସାହାଯ୍ୟରେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ନୁଡ଼ଲ୍ସ ଦେହରେ ପରିବା ଆଉ ସସ୍ ଭଲସେ ଲାଗିବା ଦରକାର। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଧ୍ୟାନ ରଖିବେ, ଆମେ ନୁଡ଼ଲ୍ସକୁ ବଏଲ୍ କରିବା ସମୟରେ ଲୁଣ ପକାଇଥିଲେ ଆଉ ସସ୍ରେ ବି ଲୁଣ ଥାଏ, ସେଇଥିପାଇଁ ଆପଣଙ୍କ ହିସାବରେ ଲୁଣ ପକାଇବେ। ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କୁ ସସ୍ ଖାଇବା ପାଇଁ ପସନ୍ଦ ହେଇଥାଏ, ତାହେଲେ ସସ୍ର ମାତ୍ରାକୁ ଆପଣ ଏଇଠି ଅଳ୍ପ ବଢ଼େଇ ବି ପାରିବେ। ଏବେ ଏଥିରେ ଆମେ 1/4 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ଚାଉମିନରେ ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ଚାଉମିନର ଟେଷ୍ଟ ବଢ଼ିଯାଇଥାଏ। ଅଧା ଚାମଚ ଚାଉମିନ ମସଲା ପକାଇବା ଆଉ ଭଲସେ ମିକ୍ସ କରିନେବା। 10 ମିନିଟ୍ରେ ଆମର ଚାଉମିନ ତିଆରି ହେଇକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ ଏଥିରେ କିଛି କଞ୍ଚା ପିଆଜକୁ ଲମ୍ବା ଲମ୍ବା କାଟି ପକାଇବା। ମୁଁ ଏଇଠି ଅଳ୍ପ କଞ୍ଚା ପିଆଜ ନେଇଛି। ଆପଣ ଚାହିଁଲେ ଏଥିରେ ସ୍ପ୍ରିଙ୍ଗ ଓନିଅନ୍ ବି ପକାଇ ପାରିବେ, ମାନେ ପିଆଜ ସଣ୍ଡାକୁ ଛୋଟ ଛୋଟ କାଟି ପକାଇ ପାରିବେ। ଲାଷ୍ଟରେ କଞ୍ଚା ପିଆଜ ପକାଇବା ଦ୍ୱାରା ଚାଉମିନର ଟେଷ୍ଟ ଦୁଇ ଗୁଣ ହେଇଯାଇଥାଏ। ଆପଣ ଜରୁର ପକାନ୍ତୁ। ମାତ୍ର 10 ମିନିଟ୍ରେ ରେଷ୍ଟୁରାଣ୍ଟରେ ତିଆରି ହେଲା ଭଳି ଖିଲା ଖିଲା କଲରଫୁଲ୍ ଭେଜ୍ ଚାଉମିନ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ତ ଏଇଭଳି ଚାଉମିନ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ସୁପର ଟେଷ୍ଟି, ସୁପର ୟମି, ଚଟପଟା ଆଉ ମଜେଦାର ଭେଜ୍ ଚାଉମିନ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏଇଭଳି ଚାଉମିନ୍ ଆପଣ ଘରେ ଜରୁର ବନେଇକି ଖାଆନ୍ତୁ। ପିଲାମାନେ ଏଇଭଳି ଚାଉମିନ୍କୁ ବହୁତ ପସନ୍ଦ କରିଥାନ୍ତି। ଯେଉଁ ପିଲାମାନେ ପରିବା ଖାଇନଥାନ୍ତି, ଏଇଭଳି ମିକ୍ସ ଭେଜ୍ ଚାଉମିନ୍ ଆପଣ ଯଦି ବନେଇକି ଖୁଆଇବେ, ତାହେଲେ ସେମାନେ ମଜା ନେଇକି ଖାଆନ୍ତି। ତ ଏଇଭଳି ଚାଉମିନ୍ ଆପଣ ଘରେ ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye and take care.